ଜୟ ଜଗନ୍ନାଥ। ବଡ଼ଦେଉଳର ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କେବଳ ଭାବର ଠାକୁର। ତାଙ୍କ ଦରବାରରେ ଧନ, ମାନ, ରୂପ କିମ୍ବା ଉଚ୍ଚ ନୀଚ ଜାତିଭେଦର କୌଣସି ସ୍ଥାନ ନାହିଁ। ସେ କେବଳ ଖୋଜନ୍ତି ନିଜ ଭକ୍ତର ଟିକିଏ ଭକ୍ତି ଆଉ ଶ୍ରଦ୍ଧା। ଆଜି ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ରର ଏପରି ଏକ ହୃଦୟସ୍ପର୍ଶୀ ଏବଂ ଲୋମଟାଙ୍କୁରା କାହାଣୀ ଶୁଣାଇବାକୁ ଯାଉଛି, ଯାହା ପ୍ରମାଣ କରେ ଯେ ନିଜ ଭକ୍ତର ଡାକ ଶୁଣି କାଠର ଦିଅ ବି କିପରି ଜୀବନ୍ତ ହୋଇଯାଆନ୍ତି। ପୁରୀଠାରୁ କିଛି ଦୂରରେ ବାଲି ଗାଁରେ ଦାସିଆ ନାମକ ଜଣେ ଗରିବ ବ୍ୟକ୍ତି ରହୁଥିଲେ। ଜାତିରେ ସେ ବାଉରୀ ହୋଇଥିବାରୁ ତାଙ୍କୁ ସେହି ସମୟରେ ମନ୍ଦିର ଭିତରକୁ ଯିବାକୁ ଅନୁମତି ନଥିଲା। କିନ୍ତୁ ତାଙ୍କ ହୃଦୟରେ ମହାପ୍ରଭୁଙ୍କ ପାଇଁ ଯେଉଁ ଅଗାଧ ପ୍ରେମ ଥିଲା, ତାହା କୌଣସି ବାଧାବିଘ୍ନ ମାନି ନଥିଲା। ସେ ନିଜ ଗାଁରୁ ଶ୍ରୀମନ୍ଦିରର ନୀଳଚକ୍ରକୁ ଦର୍ଶନ କରି ନିଜର ସବୁ ଦୁଃଖ ଭୁଲି ଯାଉଥିଲେ। ଦିନେ ଗାଁର କିଛି ବ୍ରାହ୍ମଣ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ ବାହାରିଲେ। ଦାସିଆଙ୍କ ପାଖରେ ମହାପ୍ରଭୁଙ୍କୁ ଦେବା ପାଇଁ ସୁନାରୂପା ନଥିଲା, କେବଳ ନିଜ ବାଡ଼ିର ଗୋଟିଏ ସୁନ୍ଦର ନଡ଼ିଆ ଥିଲା। ସେ ବ୍ରାହ୍ମଣଙ୍କୁ ସେଇ ନଡ଼ିଆଟି ଦେଇ ଅତି ନମ୍ରତାର ସହିତ କହିଲେ, "ଆଜ୍ଞା, ମୋର ଏହି ଛୋଟିଆ ଭେଟିଟି ପ୍ରଭୁଙ୍କୁ ଦେବେ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ମହାପ୍ରଭୁ ସ୍ୱୟଂ ନିଜ ହାତ ବଢ଼ାଇ ଏହି ନଡ଼ିଆଟିକୁ ଗ୍ରହଣ କରିବେ, ତେବେ ହିଁ ଦେବେ, ନହେଲେ ମୋ ନଡ଼ିଆ ମୋତେ ଫେରାଇ ଆଣିଦେବେ।" ବ୍ରାହ୍ମଣମାନେ ଦାସିଆର ଏହି ପାଗଳାମି ଦେଖି ହସିଲେ ଓ ଭାବିଲେ, କାଠ ପଥରର ମୂର୍ତ୍ତି କ'ଣ କେବେ ହାତ ବଢ଼ାଇ ନଡ଼ିଆ ନେବେ? ତଥାପି ସେମାନେ ନଡ଼ିଆଟିକୁ ଧରି ପୁରୀ ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ଦର୍ଶନ ସାରିବା ପରେ ସେମାନେ ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହୋଇ କହିଲେ, "ହେ ପ୍ରଭୁ, ତୁମର ଭକ୍ତ ଦାସିଆ ଏହି ନଡ଼ିଆ ପଠାଇଛି। ଯଦି ପାରୁଛ, ଆସି ନିଜ ହାତ ବଢ଼ାଇ ନେଇଯାଅ।" ଆଶ୍ଚର୍ଯ୍ୟର କଥା, ସେହି ମୁହୂର୍ତ୍ତରେ ରତ୍ନ ସିଂହାସନ ଉପରୁ ସ୍ୱୟଂ ଜଗନ୍ନାଥଙ୍କର ଦୁଇଟି ଲମ୍ବା ହାତ ମାଡ଼ି ଆସିଲା ଏବଂ ସମସ୍ତଙ୍କ ଆଖି ସାମ୍ନାରେ ଶୂନ୍ୟରୁ ସେହି ନଡ଼ିଆଟିକୁ ନେଇଗଲା। ଏହି ଅଲୌକିକ ଦୃଶ୍ୟ ଦେଖି ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଭକ୍ତ ଦାସିଆଙ୍କର ଅତୁଳନୀୟ ଭକ୍ତି ଆଗରେ ମୁଣ୍ଡ ନୁଆଇଲେ। ଏହି ଘଟଣା ଆମକୁ ଶିଖାଏ ଯେ ଈଶ୍ୱରଙ୍କୁ ପାଇବା ପାଇଁ ହେଲେ କୌଣସି ବଡ଼ ଆୟୋଜନର ଆବଶ୍ୟକତା ନାହିଁ। କେବଳ ଗୋଟିଏ ନିଷ୍କପଟ ଏବଂ ଭକ୍ତିପୂର୍ଣ୍ଣ ହୃଦୟ ହିଁ ଯଥେଷ୍ଟ। ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।